भात डाली भजा ଗୋଟେ ବାଳ ଭାଜି ଦେଲୁ କହିଲା ଭାତ ଡାଲି ଭଜା ବାଳ କାଟିକି ଭାଜି ଦେବି ଖାଇବୁ ବାଳ ହଁ କଲି ଜାଣେ ଚଞ୍ଚିଙ୍ଗରେ ପଳେ ତ ତୁ ତା ଅବସ୍ଥାରେ ଅଛି ମତେ ବି ବି କିସ ଚୁଟି କରା ବେମାର ହେଇଯିବ ମତେ ଚିକେନ ମଟନ ଟିକେ କରୁନୁ ଖାଇବା ଏଟା ଚିକେନ ମଟନ ଟିକେ କରୁନୁ ଖାଇବା ହରେ ବାଡି ଖିଆ ତୁ ତ ଏଠି ମଦ କି କା ପୋଖରୀ ଗୁଡାରେ କା ଗୁହାଳରେ କା ଘର ଗଛ ପଟରେ ଛପଟି ଗଡିବୁ ରୋଜଗାର କଲେ ସିନା ଏଠି ଚିକନ ମଟନ ଖାଇବୁ ରୋଜଗାର ତୁ ତ କରୁଛୁ ନା ସେଇପା ତୁ ଯାଇକି ଏଠି ସେଠି ଗଡିବୁ ମୁଁ ଏଠି ବସିକି କୁଡାକୁ ଘଷୁଥିବି କୁକୁର କଣ ବୋବେଲାଣି ପଶି ଯାଇଥିବ କୁକୁର ପଶି ଯାଇଥିଲେ ମାଗଣା ତୁ ପୁରେଇ ଦେଇଛୁ ବାଜ୍ୟ କଥା ତମ ସହିତ କର ବାଜେ କଥା ମୁଁ ମାର ଦେବି ହଁ ବା ଏଟା କୁକୁର ହେଇଗଲା ନା ସେପଟେ କଣ ବିଲେଇ ବୋବେଲାଣି ଏଇ ଶଳା ଭୁଆ ପିଲାଟି ହେଇଯାଉଛି ଏପଟେ ଗୋଟେ ବିଲେଇ ବୋବୁଛି ଆମର ବିଲେଇ ରଖିଛି ମୁଁ ଆଣିକି ମାଇକିନା ବିଲେଇ କୁକୁର ଘୋଡା ମୁଁ ପାଟି ତ ହେରା ସବୁ ଜାଣିକି ଘରେ ରଖିଦେଇଛି ସେଟା ଘୋଡା କେମିତି କହିଲା ବିଲେଇ ସବୁ କରିବା ସେଟା ଲାଇଫରେ ବିଲେଇ କୁକୁର ସାଙ୍ଗରେ ଲାଗିବନି କେତେବେଳେ କୋଉ ମାଉଁସ ସେଟା ଚୋବେଇ ଛିଣ୍ଡିରେ ଭରସା ନାହିଁ କି ମିଆଁ ମିଆଁ ଟା ବିଲେଇ ଭଳିଆ ଲାଗୁନି ଆଉ କଣ ଗାଈ ଭଳିଆ ଲାଗୁଛି ନା କଣ ନାଇଁ ବୋଦା ଭଳିଆ ଲାଗୁଛି ହେଇଥିବ ନା ଯଦି କିଛି ଭୁଲଭାଲ କରୁ ଯିବୁ ବିଛୁଆତି ଡାଳ ଆଣି ଲୁଗା ଡେଗିକି ବାଡେଇ ମୁଁ ଛାଡି କାହିଁକିନା ପୁଣି ଚଢି କଥାବାର୍ତ୍ତା କରୁଛୁ ସାଙ୍ଗରେ ଠିଆ ହେଇପାରୁନି ମୁଁ ଚଢିକି କଥା ଖାଇବା ଦବୁ ମାଇକିନା କୁକୁର ବିଲେଇ ଘୋଡା ଏ ଶଳା ଭାଉଜ କାଜୁ କିସମିସ ଖାଇଲେ କେତେ ନ ଖାଇଲେ କେତେ ଶଳା ତା ଘଇଟା ଯୋଳା ଘୋଡା ମଦୁଆ କେତେବେଳେ ଶଳା ମତେ କେତେ କିସମିସ କରି ଖାଇ ଦେଇଯିବ ଆଗରୁ ପଳେଇ ଶଳା ଯେତେ ଶୀଘ୍ର ଭଲ ହେ ଭଗବାନ କେତେ ସରାଗରେ ରସଗୋଲା ନେଇକି ଆଇଥିଲି ଭାଉଜକୁ ଖୋଇବା ପାଇଁ ଏଠୁ ଜଲ୍ଦି ପଳେଇବାର ଅଛି ନହେଲେ ଆଉ କୋଉ ଶଳା ମତେ କୋଉ ଗୋଲା ଖୋଇବ ପୁରା ପାଟି ଯିବ ଭାଉଜ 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 ମ କୁଆଡେ ଗଲେ ମ ଭାଉଜ ଟିକେ ଆସ ଯାଇଲେଣି ଆଉ କଣ ହେଲା ଏମିତି ଅବେଳାଟାରେ କଣ ଗୁଡାକୁ ନେବାକୁ ଆସିଛ ନାଇଁ ମୋ ଭାଉଜ ଆଉ ତମେ ସବୁବେଳେ ସମସ୍ତଙ୍କୁ ଦଉଛ ଆଜି ଆମେ ତମକୁ ଦବା ପାଇଁ କଣ ପାନ ଧନ୍ୟବାଦ ଆଉ କଣ ହେଲା ଯାଅ ଏବେ ଭାଉଜ ତମେ ନେଲ ତମେ କିଛି ଦବନି ମୋ ପାଖରେ ତ କେବଳ ଗୋଡାକୁ ଅଛି କହିବି ତତେ ଗୋଡାକୁ ଦେଇଦେବି ଭାଉଜ ଆଉ କଣ ଆଉ କଣ ଆଉ ଅଛି ଘରେ ଗୋଟେ ଘୋଡା ନବ ଆରେ ଶଳେ ଡେଲି ଡେଲି ଆସି କଣ ଘର ଆଗରେ ପସନ୍ଦ ଚାଲୁଛି କଣ ଦରକାର ଗୁଡାକୁ ନେବୁ ଗୁଡାକୁ ନେବୁ ଗୁଡାକୁ ନେବୁ ଗୁଡାକୁ ନେବୁ ଶଳାଟା ଗୁଡାକୁ ନେବୁ କେତେ କିଲେ 2 କିଲେ 6 କିଲେ ଗୁଡା କେତେ ନେବୁ ପଇସା ପଇସା ବୋଉ ଆସିଲେ ହେଲା ମାଇକିନା କି ପ୍ରସନ୍ନ କିଲୋ ମାନେ ମାନେ ଡେଲି ଡେଲି ଟୋକା ତ ଆସି ଘର କେମିତି କଣ ସେ ମୋ ପାଖକୁ ଆସୁନି ମୁଁ ତାଙ୍କ ପାଖକୁ ଯାଉଛି ଓହୋ ତାଳି ବୋଧେ ଗୋଟେ ହାତରେ ବାଜୁଛି ନାଇଁ କଣ କହିବାକୁ ଚାହୁଁଛ କଣ କହିବାକୁ ଚାହୁଁଛି ମାଇକିନା ତୁ ଗୁଡାକୁ ବେପାର କରୁଛୁ ନା ଆଉ କଣ ବେଶୀ କଥାବାର୍ତ୍ତା କରନି ତମେ ଯଦି ଆଜି ରୋଜଗାର କରିଥାନ୍ତ ମତେ ବସି ଦାଣ୍ଡ ଦୁଆରେ ଏ ଗୁଡାକୁ ଘଷିବାକୁ ପଡିନଥାନ୍ତା କି ଏତେ ଲୋକଙ୍କ ପାଖରୁ ଏତେ କଥା ଶୁଣିବାକୁ ପଡିନଥାନ୍ତା ଠିକ କହିଛୁ ତୁ ଠିକ କହିଛୁ ମୁଁ ଆଜି ଯଦି ରୋଜଗାର କରୁଥାନ୍ତି ତୁ ଆଜି ଏଇ ଯୋଉ ଦୀପ ତମ ମୁହଁରେ ତୁ କହିପାରୁ ବୁଝିଲୁ କି ଟୋକା ଦେଲା ସେ ମୋ ଘର ଆଗରେ ଏମିତି ହେଇକି ଯାଇନଥାନ୍ତେ ମାଇକିନା ତୁ ଆଜିଠୁ ରୋଷେଇ ଶାଳରୁ ବାହାରକୁ ବାହାରି ତୁ ଆଜିଠୁ ରୋଷେଇ ଶାଳେ ବସିକି ରହିବୁ ଯାହା ଦରକାର ରୋଷେଇ କରିକି ଦେବୁ ମୁଁ ଗୁଡାକ ବେପାର କରିବି କିନ୍ତୁ ମାଇକିନା ଘର ଭିତରେ ଦାଣ୍ଡ ଦୁଆରକୁ ତୁ ଗୋଡ ବାହାର କରିଦେବୁ ଚାଲ ଚାଲ ମୁଁ ବରଂ ଗୁଡାକ ବେପାର କରିବି ତୁ ମାଇକିନା ଘର ରହିବି ଚାଲ ଭାଇ ନମସ୍କାର
ଭାଇ ଆ ତମେ କଣ ଗୁଡାକୁ ଦଉଛ ଭାଉଜ କୁଆଡେ ଗଲେ? ନହେଲେ ଆଜିଠୁ କେବଳ ମୁଁ ହିଁ ଗୁଡାକୁ ଦଳେ କାହିଁକିନା ତୋ ଭାଉଜ ଆଜିଠୁ ଅଲଗା କିଛି ଦଳିବାର ଅଛି। ଆଉ କଣ ଦଳ କଣ? ରୋଷେଇ ଘରେ ଆଜିଠୁ ସେ କେବଳ ଅଟା ଦଳିବ। ନା ଆଜିଠୁ କେବଳ ମୁଁ ହିଁ ଗୁଡାକୁ ଦଳିବି। ଆଚ୍ଛା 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 ଗୁଡାକୁ ନବୁ ନାଇଁ ମ ଆଉ କେତେବେଳେ ଆସିବା ଆଉ। ହବନି କାଇଁ? ଭାଉଜ ଦଳା ଦଳି କରିଛନ୍ତି କି? ଓ ଭାଉଜ ଦଳିଥିଲେ ନେଇଥାନ୍ତେ ନା ଗୋଡା ହଁ, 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 ଯାଅ, ଯାଅ, ଯାଅ।